ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ଆପଣମାନେ ଭଲରେ ଅଛନ୍ତି। ପ୍ରକାଶିତ ବାକ୍ୟ ଅଧ୍ୟୟନର ଦ୍ୱିତୀୟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ପ୍ରକାଶିତ ବାକ୍ୟର ଲେଖକଙ୍କ ବିଷୟରେ ଆମେ ଆଲୋଚନା କରିବା। ପ୍ରକାଶିତ ବାକ୍ୟର ଶୀର୍ଷକ ହେଉଛି ଜହନଙ୍କ ପ୍ରତି ପ୍ରକାଶିତ ବାକ୍ୟ। କାରଣ ଏହି ପୁସ୍ତକରେ 4 ଥର ଜହନଙ୍କ ନାମ ଲେଖାଯାଇଅଛି। 1ର 1 ପଦ, 1ର 4 ପଦ, 1ର 9 ପଦ, ପୁଣି 22 ଅଧ୍ୟାୟର 8 ପଦରେ ଲେଖକ ତାଙ୍କ ନାମ ଲେଖିଥିବାର ଆମେ ଦେଖୁ। କିନ୍ତୁ ସେହି ସମୟରେ ବା ପ୍ରଥମ ଶତାବ୍ଦୀରେ ଅନେକ ଜହନ ରହୁଥିଲେ, ଆଉ ଯୀଶୁଙ୍କୁ ମଧ୍ୟ ସେମାନେ ବିଶ୍ୱାସ କରୁଥିଲେ। ତେବେ କେଉଁ ଜହନ ହେଇଥିବେ? ଅନେକ ବାଇବଲ ଜ୍ଞାନୀମାନେ କେତେ ଗୋଟି ତର୍କ ଦିଅନ୍ତି। ପ୍ରଥମରେ ତ ପ୍ରାଚୀନ ଜହନଙ୍କ ବିଷୟରେ କହନ୍ତି। ପ୍ରାଚୀନ ଜହନ ହୋଇନଥିବେ, କାରଣ ଜହନଙ୍କ ନାମ ଛଡ଼ା ଅନ୍ୟ କୌଣସି ପରିଚୟ ଆମେ ଏହି ପୁସ୍ତକରେ ଆମେ ପାଉନାହୁଁ। ଦ୍ୱିତୀୟ ଜହନ ହେଉଛନ୍ତି ଭବିଷ୍ୟତ ବକ୍ତା ଜହନ। କାରଣ ଏହି ପୁସ୍ତକ ଭବିଷ୍ୟତବାଣୀର ପୁସ୍ତକ, ଏହାର ଲେଖା ଶୈଳୀ ଗୁଡ଼ିକ ଭବିଷ୍ୟତବାଣୀ ଅଟେ। ସେଥିପାଇଁ ଅନେକ ତର୍କ ଦିଅନ୍ତି ଯେ ଏହି ଜହନ ଭବିଷ୍ୟତ ବକ୍ତା ଜହନ ଅଟନ୍ତି, କିନ୍ତୁ ତାହାର ମଧ୍ୟ କୌଣସି ପ୍ରମାଣ ନାହିଁ। ତୃତୀୟ ଜହନ ହେଉଛନ୍ତି ଜହନ, ଯାହାଙ୍କ ନାମ ମାର୍କ, କିନ୍ତୁ ତାଙ୍କ ବିଷୟରେ ମଧ୍ୟ ଅନ୍ୟ କୌଣସି ପରିଚୟ ବା ପ୍ରମାଣ ଆମେ ପାଇନଥାଉ। କାରଣ 1 ଅଧ୍ୟାୟ 9 ପଦରେ ଆମେ ଦେଖୁ ଯେ ଜହନ ଯିଏ ଏ ପୁସ୍ତକ ଲେଖିଛନ୍ତି ସେ ପାତ୍ମ ନାମକ ଦ୍ୱୀପରେ ଥିବାର ବିଷୟ କହୁଛନ୍ତି। ଜହନଙ୍କ ପ୍ରତି ପ୍ରକାଶିତ ବାକ୍ୟ ପାତ୍ମ ନାମକ ଦ୍ୱୀପରେ ସେ ଦର୍ଶନ ଦେଖିଥିବାର ବା ପ୍ରଭୁ ତାଙ୍କୁ ଦର୍ଶନ ଦେଇ ଲେଖିବା ପାଇଁ କହିଥିବାର ବିଷୟ କୁହାଯାଏ। ମଣ୍ଡଳୀର ଇତିହାସ ଆଉ ପ୍ରଥମ ଶତାବ୍ଦୀର ପ୍ରଭୁଙ୍କ ଦାସମାନେ, ଚର୍ଚ୍ଚ ଫାଦର୍ସ ମାନେ ଆମମାନଙ୍କୁ ସୁନିଶ୍ଚିତ କରନ୍ତି ଯେ ଏହି ଜହନ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଜହନ ଅଟନ୍ତି। ମଣ୍ଡଳୀ ଚର୍ଚ୍ଚ ଫାଦର୍ସ ଆଇରୋନିୟସ୍, ଟର୍ଟୁଲିଆନ୍, ଇସୋବିୟସ୍ ମଧ୍ୟ ଏହାକୁ କନଫର୍ମ କରନ୍ତି ଯେ ଏହା ଜହନ ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟ ଜହନଙ୍କ ଦ୍ୱାରା ଲିଖିତ ପୁସ୍ତକ ଅଟେ। ଆମେ ଯଦି ଜହନଙ୍କ ବିଷୟରେ ଜାଣିବା, ତେବେ ଜହନଙ୍କର ପିତାଙ୍କ ନାମ ଜେବଦୀ, ତାଙ୍କ ମାତାଙ୍କ ନାମ ସାଲୋମୀ, ଆଉ ତାଙ୍କ ଭାଇଙ୍କ ନାମ ଜାକୁବ ଅଟେ। ଜେବଦୀ, ଜାକୁବ ଓ ଜହନ ଗାଲିଲି ସମୁଦ୍ରରେ ମାଛ ଧରୁଥିବା ସମୟରେ ଯୀଶୁ ସେମାନଙ୍କୁ ଆହ୍ୱାନ କଲେ, ଆଉ ସେମାନେ ପିତା ଆଉ ନୌକା ଜାଲ ପରିତ୍ୟାଗ କରି ଯୀଶୁଙ୍କର ଅନୁସରଣ କଲେ। ଜହନ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ଥିଲେ। ଏହି କଥା ଆମେ ଜହନଙ୍କ ଦ୍ୱାରା ଲିଖିତ ସୁସମାଚାରରେ ଆମେ ପଢ଼ିଥାଉ। ବାରମ୍ବାର ଜହନଙ୍କ ଦ୍ୱାରା ଲିଖିତ ସୁସମାଚାରରେ ଜହନ ନିଜକୁ ଯୀଶୁଙ୍କ ସ୍ନେହ କରୁଥିବା ଶିଷ୍ୟ ବା ଯୀଶୁ ଯାହାକୁ ପ୍ରେମ କରୁଅଛନ୍ତି ଏ ପ୍ରକାର ପରିଚୟ ଦିଅନ୍ତି। ଜହନ ଯୀଶୁଖ୍ରୀଷ୍ଟଙ୍କର ଅତି ଘନିଷ୍ଠ ଥିଲେ, ଆଉ ଟ୍ରାଡିସନ୍ ବା ପରମ୍ପରା କହେ ଯେ ସେ ସବୁ ଶିଷ୍ୟଠାରୁ ବୟସରେ ମଧ୍ୟ ଛୋଟ, କମ୍ ଜଣେ ଯୁବା ବ୍ୟକ୍ତି ଥିଲେ। ଯୀଶୁ ତାଙ୍କୁ ବହୁତ ପ୍ରେମ କରୁଥିବା ହେତୁରୁ ଜହନଙ୍କୁ ସେ ସବୁବେଳେ ନିଜ ସହିତ ନେଇକି ଯାଉଥିଲେ, ନିଜ ସହିତ ରଖୁଥିଲେ। ଯେ ପ୍ରକାର କି ଯେତେବେଳେ ସେ ଯୀଶୁଖ୍ରୀଷ୍ଟଙ୍କ ରୂପାନ୍ତରୀକରଣ ବିଷୟ ଆମେ ପଢ଼ୁ, ସେତେବେଳେ ପିତର, ଜହନ ଆଉ ଜାକୁବଙ୍କୁ ତାଙ୍କ ସଙ୍ଗରେ ରହିଥିବାର ଆମେ ଦେଖୁ। ଠିକ୍ ସେ ପ୍ରକାର ଯେତେବେଳେ ଯୀଶୁ କ୍ରୁଶ ଉପରେ ଥିଲେ, ଆଉ ସେତେବେଳେ ଜହନଙ୍କୁ ଦେଖି ସେ କହିଥିଲେ, ହେଇ ଦେଖ ତୁମରି ମାତା, ଆଉ ହେଇ ଦେଖ ତୁମର ପୁତ୍ର। ଜହନ ଅତି ନିକଟତର ଥିବାରୁ ଜହନ ମଧ୍ୟ ଯୀଶୁଙ୍କ ବିଷୟରେ ବହୁତ ନିକଟ ବିଷୟ, ଘନିଷ୍ଠ ବିଷୟ ଗୁଡ଼ିକ ଜାଣିବା ପାଇଁ ଇଚ୍ଛା କରିଥିଲେ। ସେଥିପାଇଁ ଜହନଙ୍କର ଲେଖା ଗୁଡ଼ିକ ଆଜି ମଧ୍ୟ ବହୁତ ଗଭୀର ଆଉ ବହୁତ ରହସ୍ୟମୟ ଅଟେ। ଇତିହାସ ଏ ପ୍ରକାର କହେ କି ଜହନ ଯେତେବେଳେ ଏଫିସରେ ମଣ୍ଡଳୀର ପାଳକ ଥିଲେ,
ଆଉ ସେ ସମୟରେ ବା ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ ପରେ ଯୋହନଙ୍କର ସେବା କାର୍ଯ୍ୟ ବିଷୟରେ ଯଦି ଆମେ ପଢ଼ିବା ତେବେ ସେ ଏଫିସ ମଣ୍ଡଳୀର ପାଳକ ଭାବରେ ଥିଲେ। ଏଫିସରେ ପ୍ରାୟ 20ରୁ 25 ବର୍ଷ ସେ ସେବା କଲେ। ଆଉ ସେ ସମୟରେ ଯୋହନ ବହୁତ ତାଡ଼ିତ ହେଲେ ବା ତାଡ଼ନା ଭୟଙ୍କର ରୂପେ ସେ ସମୟରେ ଥିଲା। ସେ ସମୟର ରୋମର ସମ୍ରାଟ ଡୋମିସିୟନ ଯୋହନଙ୍କୁ ଧରି ସେ ତେଲ କଡ଼େଇରେ ପକାଇଥିଲେ, କିନ୍ତୁ ଯୋହନ ମରିନଥିଲେ। ସେଥିପାଇଁ ଯୋହନଙ୍କୁ ତେଲ କଡ଼େଇରୁ ବାହାର କରି ପାତ୍ମ ନାମକ ଦ୍ୱୀପରେ ପଠାଇ ଦିଆଯାଇଥିଲା। ଏ ପାତ୍ମ ନାମକ ଦ୍ୱୀପ ହେଉଛି ଏକ ଭୟଙ୍କର ସ୍ଥାନ, ଯେଉଁ ସ୍ଥାନରେ କି ଦେଶଦ୍ରୋହୀ ବିଦ୍ରୋହୀମାନଙ୍କୁ ପଠାଯାଏ ଆଉ ସେମାନେ କେବେ ମଧ୍ୟ ସେଠାରୁ ବଞ୍ଚିକି ଫେରନ୍ତି ନାହିଁ। କାରଣ ସେଠାରେ ଅନେକ ହିଂସ୍ରକ ଜନ୍ତୁ, ବାଘ, ଭାଲୁ ଏବଂ ବିଭିନ୍ନ ପ୍ରକାର ପକ୍ଷୀ ଗୁଡ଼ିକ ମଣିଷକୁ ସେମାନେ ଜିଅନ୍ତା ମାରିକି ଖାଆନ୍ତି। ଆଉ ସେଥିପାଇଁ ଯୋହନଙ୍କୁ ମଧ୍ୟ ସେ ପ୍ରକାର ଦଣ୍ଡ ଦେବା ପାଇଁ ପଠାଯାଇଥିଲା। ଯୋହନଙ୍କର କୌଣସି ଭୁଲ ନଥିଲା। ସେଥିପାଇଁ ଯୋହନ କହନ୍ତି ଯୀଶୁଖ୍ରୀଷ୍ଟଙ୍କ କ୍ଲେଶ ସମ୍ବନ୍ଧୀୟ କ୍ଲେଶ ଆଉ ଦୁଃଖ ଭୋଗ ନିମନ୍ତେ ସେ ପାତ୍ମ ନାମକ ଦ୍ୱୀପରେ ଥିଲେ। 1 ଅଧ୍ୟାୟର 9 ପଦ। ଯୋହନ ସବୁଠୁ ଅଧିକ କଷ୍ଟକୁ ସହ୍ୟ କଲେ। ସେ ରୋମ ସମ୍ରାଟ ଡୋମିସିୟନଙ୍କ ଠାରୁ, ରୋମ ସମ୍ରାଟ ନିରୋଙ୍କ ଠାରୁ କହିବାକୁ ଗଲେ ଯୋହନ ଅନେକ ରୋମ ସମ୍ରାଟଙ୍କ ରାଜତ୍ୱ ପରେ ସେ ନିଜେ ବଞ୍ଚିଥିଲେ ବା ସମସ୍ତଙ୍କର ରାଜତ୍ୱ କାଳକୁ ସେ ଜାଣିଥିଲେ। ରୋମର ସମ୍ରାଟ ଟିବେରିୟସ୍ ଯାହାଙ୍କ ସମୟରେ ଯୀଶୁଙ୍କର ମୃତ୍ୟୁ ହେଲା, ତାପରେ କାଲିଗୁଲା, ତାପରେ କ୍ଲାଉଦିଓ, ତାପରେ ନିରୋ, ତାପରେ ଭାସ୍ପିୟନ, ଟାଇଟସ୍, ଆଉ ପରେ ଡୋମିସିୟନ, ଆଉ ମଧ୍ୟ ଅନେକ କହନ୍ତି ସେ ଟାର୍ଜନଙ୍କ ସମୟରେ ମଧ୍ୟ ଥିଲେ। ଏହିସବୁ ରାଜାମାନେ, ଏହିସବୁ ସମ୍ରାଟମାନେ ଖ୍ରୀଷ୍ଟିଆନ ମାନଙ୍କୁ ବହୁତ ତାଡ଼ନା କରୁଥିଲେ। ଆଉ ସେ ପ୍ରକାର ତାଡ଼ନା ସମୟରେ ଯୋହନ ଲେଖନ୍ତି ସେ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହେଲେ। ପ୍ରିୟମାନେ, ପ୍ରଭୁଙ୍କର ପ୍ରିୟ ଦାସଙ୍କର ସମର୍ପଣ ଆଉ ତାଙ୍କ ଲେଖା ଆମ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଆତ୍ମାରେ ଆବିଷ୍ଟ ହୋଇ ଏହି ପୁସ୍ତକ ଲେଖିଛନ୍ତି। ତେଣୁକରି ଏହି ପୁସ୍ତକକୁ ପଢ଼ନ୍ତୁ ଆଉ ଏହି ପୁସ୍ତକ ବିଷୟରେ ଅଧିକ ଜାଣନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମର ନେକ୍ସଟ ଭିଡ଼ିଓରେ ପ୍ରକାଶିତ ବାକ୍ୟର ବ୍ୟାକଗ୍ରାଉଣ୍ଡ ବା ସନ୍ଦର୍ଭ ଆମେ ଆଲୋଚନା କରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ।